ବହୁତ ଦିନ ତଳର କଥା। ଗୋଟେ ଗାଁରେ ଗୋଟେ ଜମିଦାର ରହୁଥିଲେ। ଆଉ ସେ ଗାଁରେ ଲୋକମାନେ ବହୁତ ଗରିବ ଥିଲେ। ସେମାନେ ଜମିଦାର ଠାରୁ ଋଣ ଆଣି ତାଙ୍କ ବିଲ ବାଡ଼ି ଚାଷ କରି ଚଳୁଥାନ୍ତି। ଆଉ ସେ ଗାଁରେ ସାନଘନ ନାଁରେ ଜଣେ ଥାଏ। ସେ ଜମିଦାର ଘରେ ପୋଛା ଝାଡ଼ୁ କରି ଚଳୁଥାଏ। ଆଉ ଜମିଦାର ସବୁବେଳେ ଲୋଭ କରୁଥାଏ। ସୁନା ଗହଣା ରଖି ଲୋକଙ୍କୁ ପଇସା ଦଉଥାଏ। କେବେ ବି ସେମିତିରେ କାହାକୁ ସାହାଯ୍ୟ କରେ ନାହିଁ। ସେ ବହୁତ ଲୋଭୀ ଥିଲା। ଆଉ ବହୁତ କମ୍ ପଇସା ଦଉଥିଲା ସାନମାନଙ୍କୁ। ସେଥିରେ ତା ପରିବାର ଚଳି ପାରୁନଥିଲା। ଯେତେ କାମ କଲେ ବି ସାନମାନଙ୍କୁ କେବେ ବି ସେ ଭଲ ବୋଲି କହୁନଥିଲା। ତାଙ୍କ ସାନଘନର ବାପା ମା ବୁଢ଼ା ବୁଢ଼ୀ ହୋଇଯାଇଥିଲେ। ସେମାନେ କିଛି ବି କାମ କରିପାରୁନଥିଲେ। ଦିନେ ସାନଘନକୁ ତା ପତ୍ନୀ କହିଲା, ତମେ ଜମିଦାର ଘର କାମ ଛାଡ଼ି ଆଉ କୋଉଠି କାମ ଦେଖ। କାରଣ ସେ ଯେତିକି ପଇସା ଦଉଛନ୍ତି ସେଥିରେ ଆମେ ଚାରି ପ୍ରାଣୀ ଚଳି ପାରୁନାହୁଁ ଭଲରେ, କି ଗଣ୍ଡରେ ଭଲରେ ଗଣ୍ଡେ ଖାଇପାରୁନାହୁଁ। ତାପରେ ସାନଘନ କହିଲା, କଣ କରିବା, ଆମ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହିଁ ହବ। ତୁ ତାଙ୍କୁ ଜମା ନିନ୍ଦିନା। ତାଙ୍କ ପାଇଁ ଆମ ଫ୍ୟାମିଲି ଚଳିଛି। ଆମ ଘରେ ଭାତ ହାଣ୍ଡି ବସୁଛି। ଆଉ ଆମେ ଯାହା ହଉ ପଛେ ଅଳ୍ପ ବହୁତ କରି ଖାଇକି ଜୀବନ ଯାପନ କରୁଛେ। ସେଥିପାଇଁ କି ଜମିଦାର ବାବୁଙ୍କୁ ଜମା ନିନ୍ଦିନା। ତାପରେ ସାନଘନ ସ୍ତ୍ରୀ କହିଲା, ହଉ ତମ ଇଚ୍ଛା, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର। ମତେ ଆଉ କିଛି କୁହନି। ବାପା ମା ଦି ଜଣ ବୁଢ଼ା ବୁଢ଼ୀ ହେଇଗଲେଣି। ତାଙ୍କୁ ଶାନ୍ତିରେ ଗଣ୍ଡେ ଖାଇବାକୁ ଆମେ ଦେଇପାରୁନି। ସେ ବହୁତ ମନ ଦୁଃଖ କରୁଛନ୍ତି। ସେଥିପାଇଁ ମୁଁ କହୁଥିଲି ଗୋଟେ ଭଲ ରୋଜଗାର ଦେଖିଲେ ଆମେ ଭଲସେ ଚଳନ୍ତେ। ଏ କଥା ଶୁଣି ସାନଘନ ମନେ ମନେ ଚିନ୍ତା କଲା, ଗୋଟେ ଦିନ ଆଉ ଜମିଦାର ଘରେ ଖଟିବି। କିଛି ଋଣ ଆଣି ନିଜେ କିଛି ଗୋଟେ ବ୍ୟବସାୟ କରିବି ବୋଲି ତାଙ୍କ ପତ୍ନୀକୁ କହିଲା। ପତ୍ନୀ କହିଲା, ହଉ ଠିକ୍ ଅଛି, ଯାଅ ଜମିଦାରଙ୍କୁ କହିବ ଯଦି ସେ କିଛି ଋଣ ଦେବେ ସେଇ ପଇସାରେ ଆମେ କିଛି ଚାଷବାସ କରିବା ଆଉ ଭଲରେ ଚଳିବା। ସାନଘନ ଯାଇକି ଜମିଦାର ଘରେ ପହଞ୍ଚିଲା। ଆଉ ଜମିଦାର କହିଲା, କୁଆଡ଼େ ଆସିଛୁ? କହିଲା, ମତେ କିଛି ଋଣ ଦିଅ। ଆଉ ଜମିଦାର ତ ବହୁତ ଲୋଭୀ। ସେ କହିଲା, ତୁ କିଛି ସୁନା ଦେ, ତାପରେ ମୁଁ ତତେ ଋଣ ଦେଇଦେବି। ତାପରେ ସାନଘନ ଯେତେ ଗରିବ ଥିଲା ତା ପାଖରେ ସୁନା ନଥିଲା। ସେଥିପାଇଁ ମନ ଦୁଃଖରେ ସେ ପଳେଇଲା। ଆଉ ଜଣେ ବୟସ୍କ ଲୋକ ଆସିଲା, କହିଲା, ଜମିଦାର ବାବୁ କିଛି ଟଙ୍କା ସାହାଯ୍ୟ କରନ୍ତୁ। ଜମିଦାର ବାବୁ କହିଲେ, କିଛି ସୁନା ଆଣିଛ? ତାପରେ ବୟସ୍କ ଲୋକଟି ସୁନାର ହାର ବାହାର କରି କହିଲା, ଜମିଦାର ବାବୁ ଏଇ ହାରଟା ରଖନ୍ତୁ ଆଉ ମତେ କିଛି ଟଙ୍କା ଦିଅନ୍ତୁ। ଜମିଦାର ବାବୁ ତ ବହୁତ ଲୋଭୀ। ସୁନା ଦେଖିଲା ମାତ୍ରେ ସୁନାକୁ ରଖିଦେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଟଙ୍କା ଦେଇଦେଲା। ଦିନକର କଥା, ସେ ଗାଁରେ ଜଗବନ୍ଧୁ ନାମକ ଗୋଟେ ଧନୀ ବ୍ୟକ୍ତି ଆସିଲା। ଆଉ ଲୋକମାନେ ତାଠୁ ଋଣ ଆଣି ଚଳିଲେ। ସେ ବିନା ସୁନାରେ ଟଙ୍କା ଦେଉଥିଲା ଲୋକମାନଙ୍କୁ। ସୁନା କିଛି ରଖୁନଥିଲା। ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। ଧୀରେ ଧୀରେ ଜମିଦାରଙ୍କ ଠାରୁ ଲୋକମାନେ ଟଙ୍କା ନେବା ବନ୍ଦ କରିଦେଲେ। ଦିନେ ଜମିଦାର ବାବୁ ଗୋଟେ ଲୋକକୁ ଡାକି ପଚାରିଲା, କଣ କିରେ ଆଜିକାଲି ଆଉ କେହି ଋଣ ନଉନ? ସବୁ କୋଟିପତି ହେଇଗଲେଣି ଆଉ। ତାପରେ ସେ ଜାଣିବାକୁ ପାଇଲା କି ଜଣେ ଧନୀ ବ୍ୟକ୍ତି ସୁନା ନ ରଖି ଟଙ୍କା ଦଉଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ସେ ସେଦିନ ଭାବିଲା। ସେ ଜମିଦାର ବାବୁ ଦିନେ ଜଗବନ୍ଧୁ ଘରକୁ ଗଲେ। ଆଉ ଜଗବନ୍ଧୁଙ୍କ ଘର ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। କି ସୁନ୍ଦର ଘର, କଣ ନାହିଁ ସବୁ ସେ ଘରରେ ପରିପୂର୍ଣ୍ଣ। ତାପରେ ଜଗବନ୍ଧୁଙ୍କ ସହିତ ଦେଖା ହେଲା। କହିଲା, କି ଜଗବନ୍ଧୁ ବାବୁ, ଆପଣ କଣ ଗାଁର ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ସୁନା ନ ରଖି ଟଙ୍କା ଦଉଛନ୍ତି, କଣ ପାଇଁ ଏମିତି କରୁଛନ୍ତି? ତାପରେ ଜଗବନ୍ଧୁ କହିଲେ, ମୁଁ ଲୋକମାନଙ୍କୁ ଖାଲି ସାହାଯ୍ୟ କରୁଛି, ଆ ଛଡା ଆଉ କିଛି ବି ନାହିଁ। ଯଦି ମୁଁ ଲୋକମାନଙ୍କୁ ସାହାଯ୍ୟ କରିପାରୁଛି ତାହେଲେ କଣ ପାଇଁ କରିବିନି? ଅସୁବିଧା କଣ ଏଥିରେ? ଆପଣ କଣ ପାଇଁ ଏତେ ବ୍ୟସ୍ତ ହୋଇପଡୁଛନ୍ତି? ତାପରେ ଜମିଦାର ବାବୁ ଶୁଣିକି ରାଗିଗଲେ। ଆଉ କିଛି କହିଲେନି। କହିଲେ, ହଉ ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ମୁଁ ବର୍ତ୍ତମାନ ଆସୁଛି। ଆପଣ ପୁଣ୍ୟ କରନ୍ତୁ। ମୋର ଏମିତି ପୁଣ୍ୟ କରିବା କିଛି ଦରକାର ନାହିଁ। କହିକି ସେଠୁ ରାଗ ସଂଯମରେ ପଳେଇଗଲେ। ତାପରେ ଜଗବନ୍ଧୁର ଗୋଟେ ପୁଅ ଥିଲା। ସେ ବାହାରେ ରହିକି ପାଠ ପଢୁଥିଲା।
ତାହାର ଛୁଟି ଥିବାରୁ କିଛି ଦିନ ପାଇଁ ସେ ଘରକୁ ବୁଲିବାକୁ ଆସିଥିଲା। କିଛି ଦିନ ଘରେ ରହିଲା, ବୁଲାବୁଲି କଲା। ତାପରେ ଛୁଟି ସରିଗଲା ଯେମିତି ସେ ପୁଣି ସହରକୁ ପାଠ ପଢ଼ିବାକୁ ପଳେଇ ଯାଇଥିଲା। କିଛି ଦିନର କଥା। ଜମିଦାର ବାବୁ ସ୍ୱପ୍ନରେ ଦେଖିଲେ ଜଗବନ୍ଧୁ ଏତେ ସୁନ୍ଦର। ସେ ଚିନ୍ତା କଲା, ନାଇଁ ମୋତେ ଏବେ କିଛି କରିବାକୁ ପଡ଼ିବ। ଏମିତି ସ୍ୱପ୍ନରେ ଭାବିଲା ସେ ସବୁ ସୁନା ଚୋରି କରିଦେବ। ସେ ଶ୍ୟାମଘନର ଘରକୁ ଯାଇ ତା ଡ୍ରେସ୍ ଆଣି ପିନ୍ଧିଦେଲା ଓ ଚୋରି କରିବାକୁ ଚାଲିଗଲା, ଯେମିତି ଚିହ୍ନା ନ ପଡ଼ିବ କି ସେ ଜମିଦାର ବାବୁ ବୋଲି। ଧୀରେ ଧୀରେ ସବୁ ଟଙ୍କା ସୁନା ନେଇ ପଳେଇ ଆସିଲା। ସକାଳୁ ସକାଳୁ ଯେତେବେଳେ ଜଗବନ୍ଧୁଙ୍କ ସ୍ତ୍ରୀ ଉଠି ଦେଖେ ଯେ ଘରେ କିଛି ନାହିଁ, ସବୁ କଳାକନା ବୁଲେଇ ସେ ନେଇଯାଇଛି। ଏସବୁ ଦେଖି ବହୁତ ଚିନ୍ତିତ ହେଇ ପଡ଼ିଲା ଆଉ ବହୁତ ମନ ଦୁଃଖ କଲା। ତାପରେ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା ଆଉ କହିଲା, କାହାକୁ ତମର ସନ୍ଦେହ ହେଉଛି? ଚାଲ ଆମେ ତାଙ୍କ ଘରକୁ ଯିବା। ତାପରେ ପୋଲିସ ଯାଇ ସବୁ ଗାଁରେ ସବୁ ଲୋକଙ୍କୁ ଗୋଟି ଗୋଟି କରି ପଚାରିଲେ, କିଏ ଜଗବନ୍ଧୁଙ୍କ ଘରୁ ଚୋରି କରିଛି? ସତ କହିଦିଅ, ନହେଲେ ଭଲ ହବନି। ଗାଁ ସାରା ଲୋକ ସମସ୍ତେ କହିଲେ, ଆମେ କେହି ବି ଚୋରି କରିନୁ। ଗାଁ ସାରା ବୁଲି ବୁଲି ଥକିଗଲେ। ତାପରେ ପୋଲିସ ଭାବିଲା କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଧୀରେ ଧୀରେ କଥା ହଉ ହଉ ସିସିଟିଭି ଉପରେ ପୋଲିସର ନଜର ପଡ଼ିଲା। ସେ କହିଲା, ଏ ଯୋଉ ସିସିଟିଭି ଲାଗିଛି କେତେ ଦିନ ହବ ଲାଗିଛି? ତାପରେ ଜଗବନ୍ଧୁ କହିଲା, ମୋ ପୁଅ ସହରରେ ପଢୁଛି। ସେ ଯେବେ ଗାଁରେ ଆସିଥିଲା 2 ସପ୍ତାହ ପୂର୍ବରୁ ଲଗେଇଥିଲା, ଆଉ 2 ସପ୍ତାହ ହବ କ୍ୟାମେରା ଲାଗିଛି। ପୋଲିସ ବାବୁ କହିଲେ, ତମର ତ ସପ୍ତାହେ ହବ ଚୋରି ହେଇଛି, ଯଦି 2 ସପ୍ତାହ ହବ କ୍ୟାମେରା ଲାଗିଛି ତାହେଲେ ଏଇ କ୍ୟାମେରାରେ ସବୁ ରେକର୍ଡ ହେଇକି ଥିବ। ତମେ ବ୍ୟସ୍ତ ହୁଅନି, ଏଥରକ ଚୋର ଧରା ପଡ଼ିବା ଫାଇନାଲ। ତାପରେ ଏସବୁ କଥା ହେଇକି ଯାଇକି ସିସିଟିଭି ଅନ୍ କରିବାକୁ ଜଗବନ୍ଧୁକୁ ପୋଲିସ ବାବୁ କହିଲେ। ପୋଲିସ ବାବୁଙ୍କ କଥା ଶୁଣି ଜଗବନ୍ଧୁ ସାଙ୍ଗେ ସାଙ୍ଗେ କହିଲା, ହଉ ହଉ, ଆମେ ତ ସେ ବିଷୟରେ କିଛି ଜାଣିନୁ। ପୁଅ ଆସିଥିଲା, ଲଗେଇ ଦେଇ ଯାଇଛି। ଚାଲନ୍ତୁ ଦେଖିବା, ଯଦି କିଛି ସେଥିରୁ ସୁରାଗ ମିଳିଯାଏ। ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲେ ଜଣେ ବ୍ୟକ୍ତି ଧଳା ରଙ୍ଗର ପଞ୍ଜାବୀ ଆଉ ସାର୍ଟ ପିନ୍ଧି ଚୋରି କରିକି ସବୁ ସୁନା ନେଇଯାଇଛି। ଆଉ ସେ କପଡ଼ା କାହାର ବୋଲି ସେଇଥିରେ ଗାଁ ସାରା ପଚାରି ବୁଝିଲେ କି ଦେଖିଲେ ଶ୍ୟାମଘନର ସେ କପଡ଼ା ପିନ୍ଧିଥିଲା। ଶ୍ୟାମଘନକୁ ପଚାରିଲେ, ତୁ ଚୋରି କରିଛୁ? ମଧୁସୂଦନ ବାବୁ ଘରୁ ଚୋରି କରିଛୁ? ଶ୍ୟାମଘନ ବହୁତ ମନ ଦୁଃଖ କରିଥିଲା, ନା ନା ନା, ମୁଁ ତ ଚୋରି କରିବିନି, ଚୋରି ଜମା ପସନ୍ଦ ନୁହଁ। ତାପରେ ପୋଲିସ ବାବୁ କହିଲେ, ତୁ ଚୋରି କରିଛୁ ପୁଣି ମିଛ କହୁଛୁ? ଥାନାକୁ ଗଲେ ବି ବାହାରେ ବସିଗଲେ ତାପରେ ଜାଣିପାରିବୁ, ହେଲା? କେତେ ମିଛ କି ସତ ଜଣା ପଡ଼ିଯିବ। ଚାଲ ମୋ ସାଙ୍ଗରେ ଥାନାକୁ ଚାଲ। ତାପରେ ଶ୍ୟାମଘନ ବହୁତ ମନ ଦୁଃଖ କରି ବହୁତ କାନ୍ଦୁରୁ ମାନ୍ଦୁରୁ କହିଲା, ନାଇଁ ବାବୁ, ମୁଁ ଜମା ବି ଚୋରି କରିନି, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଜମା ବି ଚୋରି କରେନି, ପ୍ଲିଜ ମୋତେ ଛାଡ଼ି ଦିଅନ୍ତୁ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଜମା ବି ଚୋରି କରେନି। ଆପଣଙ୍କୁ ଭୁଲ ସନ୍ଦେହ କରୁଛନ୍ତି, ମୋତେ କିଛି ଗୋଟେ ଭୁଲ ହେଇଛି। ତାପରେ ପୋଲିସ ବାବୁ କଥା କିଛି ନ ଶୁଣି ଲାଠି ଟାଣି ଟାଣି ନେଇ ହାଜତରେ ଭର୍ତ୍ତି କରିଦେଲେ। ଆଉ ସେ କାନ୍ଦି କାନ୍ଦି ସେ ହାଜତରେ ରହିଥିଲା। ପତ୍ନୀର ମନ ଜମା ବୁଝୁନଥିଲା। କହିଲା, କେବେ ବି ସେ ଚୋରି କରିପାରିବେନି। ଆଉ ବୁଢ଼ା ବାପା ମା କାନ୍ଦି କାନ୍ଦି ବହୁତ ଥକି ପଡ଼ିଥାନ୍ତି, ବହୁତ ମନ ଦୁଃଖ କରିଥାନ୍ତି। ଦିନେ ପତ୍ନୀ ଶ୍ୟାମଘନ ପାଖକୁ ଗଲା, କହିଲା, ମୁଁ ଜାଣିଛି ତମେ ଚୋରି କରିନ, କିନ୍ତୁ ଆଉ ଥରେ ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି, ସତ କୁହ, ତମେ ଚୋରି କରିଛ? ମୋର ତ ଜମା ବି ତମ ଉପରେ ସନ୍ଦେହ ନାହିଁ, ତଥାପି ଆଉ ଥରେ ପଚାରିବାକୁ ଆସିଛି। ଶ୍ୟାମଘନ କହିଲା, ତମେ ଭାବିପାରୁଛ ମୁଁ କେବେ ଏମିତି କରିପାରିବି? ତାପରେ ଏ କଥା ଶୁଣି ଆଉ ଥରେ ସିସିଟିଭି ଚେକ୍ କରିବ ବୋଲି ଭାବିଲା। ଆଉ ଥରେ ଭାବିଲା କି ମୁଁ ଆଉ ଥରେ ସିସିଟିଭି ଦେଖିବି, ଆଉ ମୁଁ ଦେଖିଲେ ହିଁ ଜାଣିପାରିବି କିଏ ଚୋର, ମୋ ସ୍ୱାମୀକୁ କିଏ ଫସେଇବାକୁ ଚେଷ୍ଟା କରୁଛି। ମୋ ସ୍ୱାମୀ କେବେ ବି ସେମିତି ନୁହଁ। ଏ କଥା ଭାବି ଭାବି ଜଗବନ୍ଧୁଙ୍କ ଘରେ ପହଞ୍ଚିଲା। ଜଗବନ୍ଧୁ ବହୁତ ଭଲ ଲୋକ ହୋଇଥିବାରୁ ତାଙ୍କ ପତ୍ନୀର କଥା ଶୁଣିଲା। କହିଲା କି ଆଉ ଥରେ ସେ ସିସିଟିଭି ମୋତେ ଦେଖାନ୍ତୁ, ଆଉ ମୁଁ ଦେଖିବାକୁ ଚାହୁଁଛି କିଏ ସେ ଚୋର। ମୋ ସ୍ୱାମୀ କେବେ ବି ସେ କାମ କରିପାରିବେନି। ପତ୍ନୀ ସେ ସିସିଟିଭିରେ ଦେଖିଲା କି ଶ୍ୟାମଘନର କପଡ଼ା ତ ସେ ପିନ୍ଧିଥିଲା, କିନ୍ତୁ ହାତରେ ଗୋଟେ ସୁନାର ଘଣ୍ଟା ଲଗେଇଥିଲା। ଆଉ ସେ ଘଣ୍ଟା ଶ୍ୟାମଘନର ହିଁ ନଥିଲା, କାହିଁକି ନା ସେ ତ ବହୁତ ଗରିବ। ସୁନାର ଘଣ୍ଟା ସେ କୋଉଠୁ ପାଇବେ? ସୁନା ଘଣ୍ଟା ତ ସ୍ୱପ୍ନ ପାଇଁ ସାତ ସ୍ୱପ୍ନ।
ଏଇ କଥା ସେ ଭାବି କହିଲେ କି ଏମିତି ଘଣ୍ଟା ଆଉ ଗାଁର କାହାର ଅଛି। ସେ ଭାବିଲା ଗାଁରେ ତ ସେମିତି କି ବଡ଼ ଲୋକ ନାହାନ୍ତି, ଜମିଦାର ବାବୁ ହିଁ ଜଣେ ଏକମାତ୍ର ବଡ଼ ଲୋକ ଏଇ ଗାଁ ଭିତରେ। ମୁଁ ତାଙ୍କ ପାଖରେ ଯାଇ ଦେଖି ଆସେ ସେ ଘଣ୍ଟା ତାଙ୍କର କି ଆଉ କାହାର। ଏଇ କଥା ଚିନ୍ତା କରି ସେ ମନର କଥା ମନେ ରଖି ସେ ଦିନେ ଜମିଦାର ବାବୁଙ୍କ ଘରକୁ ଗଲା। କହିଲା, ଜମିଦାର ବାବୁ ଦେଖି କହିଲେ, କୁଆଡ଼େ ଆସିଛୁ? ସ୍ୱାମୀ ତ ଚୋରି କଲା, ପୁଣି କୁଆଡ଼େ ଆସିଛୁ? ଆଉ ସାମଘନର ସାମଘନର ସ୍ତ୍ରୀର ନଜର ଘଣ୍ଟା ଉପରେ ଥାଏ। ସେ ଦେଖିଲା ଯେ ସେ ସୁନାର ଘଣ୍ଟା ଜମିଦାର ବାବୁ ପିନ୍ଧିଥିଲେ। ଆଉ ସେ ମନ କଥା ମନରେ ରଖି ବାହାନା କରି କହିଲା, ଜମିଦାର ବାବୁ, ଆଉ ମୁଁ କିଛି କାମ ପାଇଁ ଆସିଥିଲି ବାବୁ, ମୋତେ ଯଦି କିଛି କାମ ଦିଅନ୍ତ ତାହେଲେ ମୁଁ ଖୁସି ହୁଅନ୍ତି। ଆଉ ଜମିଦାର ବାବୁ କହିଲା, ସ୍ୱାମୀ ତ ଚୋରି କରି ଥାନାରେ ପଡ଼ିଛି, ତୁ ଯା କିଛି ଚୋରି କରିଦେବୁ। ତାପରେ ବହୁତ ମନ ଦୁଃଖ କରି ସାମଘନ ସ୍ତ୍ରୀ କହିଲେ ଯେ ମୋତେ କିଛି ଗୋଟେ କାମ ଦିଅନ୍ତୁ ବାବୁ। ଜମିଦାର ବାବୁ କହିଲେ, କିଛି କାମ ଫାମ ନାହିଁ, ତୁ ଏଠୁ ଯା, ଜଲ୍ଦି ପଳା ହେଲା, ଜଲ୍ଦି ପଳା ଏଠୁ, ଜଲ୍ଦି ଯା ପା କହୁଛି। ତାପରେ ସାମଘନ ସ୍ତ୍ରୀ ଭାବୁଥିଲା ମୋତେ ଏମିତି ତଡ଼ି ଦିଅନ୍ତା କି, ସିଏ ମନ କଥା ମନେ ରଖି ଯେମିତି ସନ୍ଦେହ ନ ହଉ ବୋଲି ସେଠୁ ଚାଲି ଆସିଲା ମନ ଉଣା କରି। ତାପରେ ସବୁ କଥା ଯାଇକି ପୋଲିସ ବାବୁଙ୍କୁ କହିଲା କି ଆମ ଗାଁର ଜଣେ ଜମିଦାର ଅଛି, ଆଉ ସେ ଏମିତି ସୁନାର ଘଣ୍ଟା ଲଗେଇଛନ୍ତି। ସେଠି ପୋଲିସ ବାବୁ ଜମିଦାର ଘରେ ପଶି ଦେଖିବାକୁ ବହୁତ ସୁନା ଗହଣା ଟଙ୍କା ତାଙ୍କ ଘରୁ ବାହାରିଲା। ଆଉ ସିସିଟିଭିରେ ଦେଖିଥିବା ସେ ସୁନାର ଘଣ୍ଟା ଜମିଦାର ବାବୁ ହିଁ ଲଗେଇଥିଲେ। ଏସବୁ ଦେଖି ଜଗବନ୍ଧୁ ବହୁତ ରାଗିଗଲା। କହିଲା, ଏଇ ମିଛଟାରେ ମୁଁ ସାମଘନକୁ ଦୋଷ ଦେଲି। ତାପରେ ସାମଘନକୁ ଥାନାରୁ ଆଣି ଜମିଦାର ବାବୁକୁ ଥାନାରେ ଭର୍ତ୍ତି କରିଦେଲି। ଆଉ କହିଲେ, ସାମଘନ, ମୋ ଘରେ ଏଥରକ ତୁ କାମ କର, ତତେ ମୁଁ ଟଙ୍କା ବହୁତ ଦେବି, ଟଙ୍କା ପାଇଁ ଚିନ୍ତା କରନା ତୁ। ତୁ କାଲିଠାରୁ ଆସି ଆମ ଘରେ କାମ କର, ଆଉ ଭଲରେ ଚଳିବ, ଖାଇବ, ପିଇବ, ରହିବ, ଟଙ୍କା ପାଇଁ ଚିନ୍ତା କରିବନି। ଏତିକି କଥା ଶୁଣି ସାମଘନ ତା ସ୍ତ୍ରୀ ବହୁତ ଖୁସି ହେଇଗଲେ। ତାପରେ ଲୋଭୀ ଜମିଦାର ପାନେ ପାଇଲା, ଲାଷ୍ଟକୁ ଥାନାରେ ପଶିଲା, ଚକି ପେଶିଲା। ଜଗବନ୍ଧୁ ବାବୁ ସାମଘନକୁ ଆଣି ତା ଘରେ ଗୋଟେ କାମରେ ଲଗେଇ ଦେଲେ। ଆଉ ବହୁତ ପଇସା ଦେଲେ, ଯେମିତି ତାଙ୍କ ଚାରି ପ୍ରାଣୀ ଭଲରେ ଚଳିବେ, ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର